One welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆମେ ସେଦିନ ଘର ଖାଲି କରିଥିଲୁ, ମୁଁ ଆପଣଙ୍କୁ ଘର ଦେଖେଇ ନଥିଲି। ଇଏ ହେଉଛି ସେ ଘର। ଦୁଇଟା ରୁମ୍ ଆମର, ବହୁତ ଛୋଟ ଛୋଟ ରୁମ୍। କ'ଣ କହିବି, କ'ଣ ଦେଖେଇବି ମୁଁ ଜାଣିନି। ଦୁଇଟା ଛୋଟ ଛୋଟ ବାଥରୁମ୍। କହିବାକୁ ଗଲେ ଏଇଟା ହଲ୍ଟା ଆଉ ଏଇଟା ଆଉ ଗୋଟେ ରୁମ୍ଟା। ଯେହେତୁ ମୁଁ କହିଥିଲି ନା ଯେ ଦୁଇଟା ରୁମ୍ ବୋଲି, ଏଇଠି ଆମେ ଠାକୁରଙ୍କୁ ରଖୁଛୁ। ତ କହିବାକୁ ଗଲେ ଗୋଟେ ଛୋଟ ରୋଷେଇ ରୁମ୍ ପୁଣି। ସରି, ଏ ଘର ଟୋଟାଲି ବି ମାନେ ଭଲ ଲାଗୁନାହିଁ, ମାନେ ପସନ୍ଦ ଆସୁନାହିଁ ଏ ଘର। ମାନେ କିଛି ସୁବିଧା ନାହିଁ। ଲାଷ୍ଟକୁ ମୋ ମା କ'ଣ କରିଛନ୍ତି ନା, ଏଇଠି ଗୋଟେ ଦଉଡ଼ି ବାନ୍ଧିକି ସେ କପଡ଼ା ଯେତିକି ଆମର ଗାଧେଇଲା ବେଳେ ୟୁଜ୍ ମାନେ ବାହାରୁଛି, ତାକୁ ଆମେ ଶୁଖେଇବା କେଉଁଠି? ବାହାରେ ସେମିତି କିଛି ମାନେ ଇଏ ଶୁଖେଇବା ପାଇଁ ଜାଗା ନାହିଁ। ତ ବହୁତ କିଛି ପ୍ରୋବ୍ଲେମ୍। ଆମେ ସେବେଠୁ ଜିନିଷ ସବୁ ଆଣିଛୁ, ତାକୁ ରଖିବା ପାଇଁ ଜାଗା ନାହିଁ, କିଛି ନାହିଁ। ମାନେ ଏଇଥିପାଇଁ ଏ ଘରଟାକୁ ରାଗ ଲାଗୁଛି। ଆଉ ୟାକୁ ତ ମୋତେ ବେଶୀ ରାଗ ଲାଗୁଛି। ଇଏ ଚାହିଁବ କ'ଣ ଯେ ମାନେ ଘରେ ମୁଁ ଏବେ ଏକେଲା ଅଛି, ସେ ଚାହୁଁଛି କ'ଣ ଘରେ ସମସ୍ତେ ରୁହନ୍ତୁ। ଆମେ କ'ଣ ତତେ ଜଗିକି ବସିବୁ ସବୁବେଳେ? ହଁ, ବଦମାସ ସବୁବେଳେ କାହିଁ ହଉଛୁ? ତ ଏ ମାନେ ଆମେ ଭାବିଛୁ କି ଏ ଘରଟା ଆମେ ଗୋଟେ ମାସ ରହିବୁ। ଏଇ ବଦମାସ ନା, ଗୋଟେ ମାସ ରହିବୁ ଆଉ ଛାଡ଼ିଦେବୁ, କାହିଁକି ନା ଘରର ସିଚୁଏସନ୍ ବିଲକୁଲ ବି ଭଲ ଲାଗୁନାହିଁ ଆଉ ଜାଗା ବି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ୟା ପଛପଟେ ମାନେ ଏତେ ପାଣି, ରୁହନ୍ତୁ ମୁଁ ଦେଖୁଛି, ଏତେ ପାଣି ଜମା ହେଇଛି, ମାନେ କେତେ ମାଛି। ତା ସହିତ ସେଦିନ ମୋ ଭାଇ, ମୋ ମା ପୁଣି ସାପ ଦେଖିଥିଲେ। ପାଣି ଅଛି ମାନେ ସାପ ତ ରହିବେ ନା। ଆଉ ଆମ ଘର ପାଖର ଲୋକମାନଙ୍କୁ ମାନେ ଆମେ ଡଗ୍ ଆମେ ତ ଛାଡ଼ୁନୁ। ଆମେ ଡଗ୍ ତାଙ୍କ, ଆମେ କ'ଣ ତାଙ୍କ ଘରେ ଯାଇକି ଡଗ୍ ଛାଡ଼ୁଛୁ କି? ନାଇଁ। ତ ତାଙ୍କୁ ଡଗ୍କୁ ନେଇକି ବହୁତ କିଛି ଇସ୍ୟୁ ହେଉଛି। ତ ସେଇଥିପାଇଁ ଭାବୁଛି ଆମେ ଗୋଟେ ମାସ ରହିବା, ତାପରେ ଘର ଛାଡ଼ିଦେବା। ବିଲକୁଲ ବି ମାନେ କୌଣସି ଜିନିଷରେ ସୁବିଧା ନାହିଁ। ଆରେ ଭାଇ, ଆମେ ପଇସା ଦେଉଛୁ, ଆମେ ରେଣ୍ଟ ଭରୁଛୁ, ଆମ ରେଣ୍ଟ ଦେଇକି ରହୁଛୁ, ତ ଡଗ୍ର ଦାୟିତ୍ୱ ଆମେ କେମିତି ରଖିବା, ସେଇଟା ଆମ ଦାୟିତ୍ୱ ନା। ଆମେ ତ ନେଇକି ତମ ଘରେ ଛାଡ଼ୁନୁ କି ତମ ଘର ଆଗରେ ଛାଡ଼ୁନୁ କି ତମକୁ କିଛି ଅସୁବିଧା ହେବାକୁ ଦଉନୁ। ତ ତାଙ୍କର ତଥାପି ପ୍ରୋବ୍ଲେମ୍ ହେଉଛି। ହଉ ଭାଇ ଛାଡ଼, ଏଠି ତ ଲୋକଙ୍କୁ ତ ପ୍ରୋବ୍ଲେମ୍ ହିଁ ହେବ। ଆଉ ତ ଆପଣ ଆମ ଘରଟାକୁ କେମିତି ଲାଗିଲା, ଆପଣଙ୍କୁ ଆମ ଘରକୁ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ରହିଲି, ବାଏ ବାଏ।